ସର୍ବୋପରି এই জাতির মহান স্রষ্টা সৌভাগ্যবান গঙ্গাধরଙ୍କୁ ଭଲ ପାଉଥିବା ଆପଣମାନେ ପ୍ରଥମେ ମୁଁ ଆପଣମାନଙ୍କ ପକ୍ଷରୁ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଓଡ଼ିଶାର ସାରସ୍ୱତ ସାଧକମାନଙ୍କ ପକ୍ଷରୁ ସେହି ପ୍ରତିଷ୍ଠ ଦଶା ସ୍ରଷ୍ଟାଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣାଉଛି। ବନ୍ଧୁଗଣ, ଆମ ପାଇଁ ଆଜି ସୌଭାଗ୍ୟ ନିଶ୍ଚିତ ସାରଳା ସାହିତ୍ୟ ସଂସଦ ପକ୍ଷରୁ ଏକ ପବିତ୍ର ସନ୍ଧ୍ୟାରେ ସାରଳା ସାହିତ୍ୟ ସଂସଦର ଏହି ଶ୍ରଦ୍ଧାଞ୍ଜଳି ହେଉଛି ଓଡ଼ିଶାର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କର 100 ବର୍ଷ ଶ୍ରାଦ୍ଧବାର୍ଷିକୀ ଅବସରରେ। ତେବେ ଆମ ପାଇଁ ଅତ୍ୟନ୍ତ ଆନନ୍ଦର କଥା ଏ ଉତ୍ସବରେ ଯିଏ ସଭାପତିତ୍ୱ କରୁଛନ୍ତି କରିକରା ଉଠାଇ ମୁହିଁ ମୋ କବିନ ଅନ୍ୟ ଗତି ନାହିଁ ଯେମିତି କଥା କୁହାଯାଏ, ଠିକ୍ ସେହିଭଳି ଭାବରେ ଏ ସମସ୍ତ କାର୍ଯ୍ୟର ଯିଏ ହେଉଛନ୍ତି କେନ୍ଦ୍ରବିନ୍ଦୁ ସାରଳା ସାହିତ୍ୟ ସଂସଦର ପ୍ରାଣ ପ୍ରତିଷ୍ଠାତା ଓ ସଭାପତି ଏ ଭବ୍ୟ ସାରଳା ଭବନର ଯିଏ ହେଉଛନ୍ତି ବିଶ୍ୱକର୍ମା ପ୍ରତିଷ୍ଠାତା ଏବଂ ଆମ ଓଡ଼ିଆ ସାହିତ୍ୟର ସଫଳ ସ୍ରଷ୍ଟା ବିଶେଷ ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଅନୁବାଦକ, ବିଶିଷ୍ଟ ଲେଖକ, ବିଶିଷ୍ଟ ପ୍ରବନ୍ଧକ, ବିଶିଷ୍ଟ ଅନୁବାଦକ ଭାବରେ ସେ ଓଡ଼ିଆ ସାହିତ୍ୟର ବିବିଧ ପ୍ରସଙ୍ଗକୁ କରିଛନ୍ତି, ଯାହା ଆମ ପାଇଁ ଆଉ ଏକ ସୌଭାଗ୍ୟ ଆଣିବ। 5 ତାରିଖର ସନ୍ଧ୍ୟା ତାଙ୍କର 2ଟି ପୁସ୍ତକ ଏଠି ଉନ୍ମୋଚିତ ହେବ। ପ୍ରଫେସର ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାମୀଙ୍କର ସେ ହେଉଛି ସାରଳା ସାହିତ୍ୟ ବିବିଧ ପ୍ରସଙ୍ଗ ଏବଂ ଏକ ଅନୁବାଦ ପୁସ୍ତକ ଶିଷ୍ଟ ୟୁଆର୍ ଏବଂ ଏହା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି ସାରଳା ସାହିତ୍ୟ ସଂସଦର ପ୍ରାୟ ଶତାଧିକ ପୁସ୍ତକ କରାଯାଇଛି, ଯେଉଁ ପୁସ୍ତକର ସମ୍ପାଦନ ଦାୟିତ୍ୱରେ ସେ ଅଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ଅନୁବାଦ କରିବାକୁ ପୁସ୍ତକ ଦେଇଛନ୍ତି। ସେ ହେଉଛନ୍ତି ପ୍ରଫେସର ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାମୀ। ତାକୁ ପ୍ରଣାମ କରୁଛି, କୃତଜ୍ଞତା ଜଣାଉଛି ଏ ପୁସ୍ତକରେ ସହଭାଗିତା କରୁଛନ୍ତି। ଆମ ପାଇଁ ସୌଭାଗ୍ୟ ନିଶ୍ଚିତ ଆଜି ଯିଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି, ଯାହାକୁ ଓଡ଼ିଶା ଗର୍ବ କରେ, ଯାହାକୁ ନେଇ ଓଡ଼ିଆ ଜାତି ଅତ୍ୟନ୍ତ ଦିଲ୍ଲୀ ଦରବାରରେ ନୁହଁ ସମଗ୍ର ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚିତ ଚାହୁଁଛି କେବଳ ଆଇନ ପାଇଁ ହିଁ ନିଜର ଦକ୍ଷତା ପାଇଁ। ସେ ହେଉଛନ୍ତି ମାନ୍ୟବର ମାନ୍ୟବର ନ୍ୟାୟମୂର୍ତ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଶ୍ରୀଯୁକ୍ତ ସଞ୍ଜୀବ କୁମାର ପାଣିଗ୍ରାହୀ ମହୋଦୟ। ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ ବଲାଙ୍ଗୀରରେ ଜନ୍ମ ହୋଇଥିଲେ, ବିବିଧ ଭାବରେ ତାଙ୍କୁ ଭାରତବର୍ଷରେ ସେ ବାସ କରିଛନ୍ତି, ବିଶେଷ ଭାବରେ ବାଙ୍ଗାଲୋର, ଦିଲ୍ଲୀ ଏବଂ ସେ ପୁଣି ଡିଷ୍ଟ୍ରିକ୍ଟ ଜଜ୍ ଭାବରେ ଓଡ଼ିଶା ଆସିଛନ୍ତି ଏବଂ ସୁପ୍ରିମକୋର୍ଟରେ ଜଣେ ବିଶିଷ୍ଟ ନ୍ୟାୟକ ଭାବରେ ନ୍ୟାୟ ପରାମର୍ଶଦାତା ଭାବରେ ଭାରତବର୍ଷରେ ସୁପରିଚିତ ହୋଇଛନ୍ତି ଏବଂ ତାପରେ ଆମ ପାଇଁ ସୌଭାଗ୍ୟ ଆଣିଛି 2020 ମସିହାରେ ସେ ମାନ୍ୟବର ନ୍ୟାୟମୂର୍ତ୍ତି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅଧିଷ୍ଠିତ ହୋଇଛନ୍ତି। ମୁଁ ତାଙ୍କୁ ପ୍ରଣାମ କରୁଛି, କୃତଜ୍ଞତା ଜଣାଉଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେ ନିଶ୍ଚିତ ଭାବରେ ଆହୁରି ଓଡ଼ିଆ ଭାଷା ପାଇଁ ଆଣିବେ ଏବଂ ସୁପ୍ରିମକୋର୍ଟରେ ତାଙ୍କୁ ଅପେକ୍ଷା କରିଛି। ମୁଁ ମୋତେ 2025 ଥିବା ବେଳେ ସେ ପୁଣି ସୁପ୍ରିମକୋର୍ଟର ଉଚ୍ଚ ଆସନର ଅଧିକାର ମୁଁ ସେ ଆଶା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛି। ମଞ୍ଚ ପକ୍ଷରୁ ଆମ ପାଇଁ ସୌଭାଗ୍ୟ ନିଶ୍ଚିତ ଆଜି ଯେ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇଛନ୍ତି ପ୍ରଫେସର ଡକ୍ଟର ସତ୍ୟନାରାୟଣ ପଣ୍ଡା ମହୋଦୟ, ଜଣେ ବିଶିଷ୍ଟ ଅନୁବାଦକ ଭାବରେ, ବିଶିଷ୍ଟ ଲେଖକ ଭାବରେ ଏବଂ ବିଶେଷ ଭାବରେ ହିନ୍ଦୀ ଶିକ୍ଷା କ୍ଷେତ୍ର ଯେଉଁ ଅଛି ଆମ କଟକର ତାହାର ସେ ସ୍ଥଳ ଅଛନ୍ତି ଏବଂ ମୁଖ୍ୟ ବିଜ୍ଞାନୀ ବିଶିଷ୍ଟ ଅନୁବାଦକ ଭାବରେ ପରିଚିତ ପ୍ରଫେସର ଡକ୍ଟର ସତ୍ୟନାରାୟଣ ପଣ୍ଡା ମହୋଦୟଙ୍କୁ ତାଙ୍କୁ ପ୍ରଣାମ କରୁଛି, କୃତଜ୍ଞତା ଜଣାଉଛି, ସ୍ୱାଗତ କରୁଛି। ଆଜି ଯିଏ ସମ୍ମାନିତ ଭାବରେ ଦେଇଛନ୍ତି ଆମ ଜାତିର ଜଣେ ଗର୍ବ ଗୌରବ, ସମ୍ବାଦ ସାହିତ୍ୟ କଥା କହିଲେ, ସମ୍ବାଦ ଜଗତ କହିଲେ, ଛାତ୍ରମାନେ ବିଶେଷ ଭାବରେ ସମ୍ବାଦପତ୍ର କଥା କହିଲେ ଯାହାଙ୍କ ନାଁ ତାରିଖ ହୋଇ ପଡ଼େ, ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ବାମପଦ ତ୍ରିପାଠୀ। ବାମପଦ ପ୍ରତିଷ୍ଠିତ ସମାଜର ସୁଯୋଗ ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ସମ୍ବାଦ ଅନୁଷ୍ଠାନ ଏବଂ ଓଡ଼ିଶାର ବହୁ ପତ୍ରିକାର ସ୍ତମ୍ଭ ଲେଖି ଭାରତବର୍ଷ ପାଇଁ ଆଦର୍ଶ ସୃଷ୍ଟି କରିଛନ୍ତି। ମୁଁ ତାଙ୍କୁ ପ୍ରଣାମ କରୁଛି, କୃତଜ୍ଞତା ଜଣାଉଛି ଏବଂ ନମସ୍କାର କରୁଛି। ବନ୍ଧୁଗଣ, ଆଜି ଯିଏ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ ସମାଲୋଚକ, ପ୍ରବନ୍ଧକ, ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ମହୋଦୟ। ଡକ୍ଟର ଚିତ୍ତରଞ୍ଜନ ପଣ୍ଡା ଉପନ୍ୟାସ ସାହିତ୍ୟକୁ ଆରମ୍ଭ କରି କଥା ସାହିତ୍ୟକୁ ବିବିଧ ଭାବରେ ଆଲୋଚନା କରିଛନ୍ତି। 7 ବର୍ଷ ଅଧ୍ୟାପକ ଭାବରେ ଜଣେ ବିଶିଷ୍ଟ ପ୍ରଫେସର ଭାବରେ ତାଙ୍କର ଖ୍ୟାତି ରହିଛି। ମୁଁ ତାଙ୍କୁ ପ୍ରଣାମ କରୁଛି, କୃତଜ୍ଞତା ଜଣାଉଛି ସାରଳା ସାହିତ୍ୟ ସଂସଦ ପକ୍ଷରୁ। ଆଜି ଯେ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଆମ ଚିକିତ୍ସା ଜଗତର ଗର୍ବ ଗୌରବ, ବିଶେଷ ଭାବରେ ଚିକିତ୍ସା ଜଗତରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିବା ପ୍ରଫେସର ଡାକ୍ତର ନିମାଇ ଚରଣ ପରିଡ଼ା ମହୋଦୟ।
ଜଣେ ବିଶିଷ୍ଟ ବିଜ୍ଞାନରସିକ ଭାବରେ ବିଶିଷ୍ଟ ଶାସକ ସାଧକ ଭାବରେ ଏବଂ ସମଗ୍ର ଓଡ଼ିଶାର ଜଣେ ବିଶିଷ୍ଟ ଚିକିତ୍ସା ବୈଜ୍ଞାନିକ ଭାବରେ ତାଙ୍କର ଖ୍ୟାତି ରହିଛି। ମୁଁ ତାକୁ ପ୍ରଣାମ କରୁଛି, କୃତଜ୍ଞତା ଜଣାଉଛି ଆପଣମାନଙ୍କଠାରୁ ମଣିଷ ପକ୍ଷରୁ। ବନ୍ଧୁଗଣ, ଆମେ ଯାହାକୁ ଆଜି ସମ୍ମାନିତ କରିବାର ସୌଭାଗ୍ୟ ପାଇଛୁ, ବିଶେଷ ଭାବରେ ଆଜି ଯିଏ କବି ଗଙ୍ଗାଧର ସମ୍ମାନରେ ସମ୍ମାନିତ ହେବେ, ଯିଏ ସାହିତ୍ୟକୁ ଭଲ ପାଆନ୍ତି, ଯୁବକ ହେଲେ ମଧ୍ୟ ସାହିତ୍ୟ କ୍ଷେତ୍ରରେ ଯାହାଙ୍କର ଅତ୍ୟନ୍ତ ଆସନ ସ୍ୱତନ୍ତ୍ର ଆସନରେ ଯିଏ ଅଧିଷ୍ଠିତ ହୋଇଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ମେହେର। କବିତା କଥା ଆସିଲେ ମନୋଜ ମେହେରଙ୍କ କଥା ଆପେ ଆପେ ଆସିଯାଏ। ଶ୍ରୀଯୁକ୍ତ ମନୋଜ ମେହେରଙ୍କ ବିଷୟରେ ଆପଣ ତାକୁ ମାନକ ଶୁଣିବେ। ଆମ ସମାଜର ଜଣେ ବିଶିଷ୍ଟ ସାମ୍ବାଦିକ ଭାବରେ ବିଶିଷ୍ଟ ସମ୍ପଦାୟ ଭାବରେ ତାଙ୍କର ଖ୍ୟାତି ରହିଛି। ଓଡ଼ିଶାର ଜଣେ କବି ଭାବରେ ତାଙ୍କ ସମସ୍ତେ ଜାଣନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି ଏବଂ ତାଙ୍କ ସହିତ ଆଜି ସମ୍ମାନିତ ହେବେ ବିଶିଷ୍ଟ ଲେଖିକା କବି ଡକ୍ଟର ଶୁକ୍ରବାର ମିଶ୍ର ମହୋଦୟ। ମୁଁ ତାଙ୍କୁ ପ୍ରଣାମ କରୁଛି। କଥାଶିଳ୍ପୀ ସୁଜାତା ମହାପାତ୍ର ମହୋଦୟ, ବିଶିଷ୍ଟ କଥାଶିଳ୍ପୀ ସହଜ ମିଶ୍ର ମହୋଦୟ, ବେହେରା ମହୋଦୟ, ବିଶିଷ୍ଟ ଲେଖିକା କଥାଶିଳ୍ପୀ ଜୟଲକ୍ଷ୍ମୀ ସେଠୀ ମହୋଦୟ, ବିଶିଷ୍ଟ ଲେଖିକା କବି କାନ୍ତିବରା ନାୟକ, ବିଶିଷ୍ଟ କବି। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଆପଣମାନଙ୍କୁ ପ୍ରଣାମ କରୁଛି। ଜୟ ଓଡ଼ିଆ, ଜୟ ସାରଳା ସାହିତ୍ୟ।